दृश्य केउ उपांत अंचलर नुहे खोद राजधानी रे गंगुआ ड्रेन रो चित्र दीर्घ दिन धरी सामंतरापुर ग्यारेज छक गंगुआ ड्रेन काम चालुची काम न सुरुणु बारंबार भांगुची ड्रेन ड्रेन पछपटे रहुचंती 58 नंबर वार्डर बासिंदा जेउठी टिकिए वर्षा हेले घरे आंठी आंठी पानी पसुची ପିଲାମାନେ ସେଇ ମାନେ ବର୍ଷା ହେଲେ ତ ପିଲାମାନଙ୍କର ବନ୍ଦ ହେଇଯାଉଛି ସେଣ୍ଟର୍ ମୁଁ ଅନ୍ୟ ଜାଗାରେ ନେଇକି ଆମ ସହାୟିକା ଘରେ ନେଇକି ପିଲାମାନଙ୍କୁ ବି ସେଣ୍ଟର୍ କରିଛି ତାଙ୍କମାନଙ୍କ ପାଇଁ ଖାଦ୍ୟ ଫାଦ୍ୟ ସେଇଠି ସବୁ ଯାଉଛି ସେଇଠି ଯାଇକି ମାନେ ରୋଷେଇବାସ ହେଇକି ଦିଆହେଉଛି ତାଙ୍କର ନା ବର୍ଷାରେ ଟୋଟାଲି ଆସିପାରୁନାହିଁ ଗାଁକୁ ରାସ୍ତା ଖଣ୍ଡେ ନାହିଁ ଥରେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ ରାଜଧାନୀର ଚାକଚକ୍ୟ ଭିତରେ ଅବହେଳିତ ହୋଇ ପଡ଼ିଛନ୍ତି ଏଠାକାର ଲୋକମାନେ ନିଜ ଘର ସାମ୍ନାରେ ମାଟି ଓ କଂକ୍ରିଟ ପକାଇ ପାଣି ନ ଜମିବା ପାଇଁ ଏହାକୁ ଉଚ୍ଚା କରୁଛନ୍ତି ଲୋକେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି ଜଳବନ୍ଦୀରେ ପାଣିକୁ ରୋକିବା ପାଇଁ ଗାଁ ଲୋକେ ନିଜେ ପଇସା ଆଦାୟ କରି ତିଆରି କରିଛନ୍ତି ଏହି 50 ମିଟରର ପଥର ବନ୍ଧକୁ ବର୍ତ୍ତମାନ ବଡ଼ ଡ୍ରେନେଜଟା ଛୋଟ ଡ୍ରେନେଜରେ ଆସି ମିଶିଯିବା ସହିତ ସେ ପାଣିଟା ଅଧିକ ଓଭରଫ୍ଲୋ ହେଲା ସହିତ ଆମ ରାସ୍ତାକୁ ଚଢ଼ିଯାଉଛି ଯାହାଫଳରେ ଆମେ ଯାତାୟାତ ପାଇଁ ଅସୁବିଧା ଭୋଗ କରୁଛୁ ବଡ଼ ଡ୍ରେନେଜ ଯେତେବେଳେ ଫୁଲ୍ ହେଇଯାଉଛି ସେଇଟା ବି ଆମର ଏଠି ଅଳ୍ପ କାମ ରହିବା ସହିତ ଆମେ ବି ଯେତେ କମ୍ପ୍ଲେନ୍ କଲେ ବି ରୋଡ଼ ଘାଟ ବି ସୁବିଧା ପାଇଁ ସେତେ ଆସୁନାହାନ୍ତି ତେବେ କୌଣସି ପ୍ରକାର ସହଯୋଗ ମିଳୁନାହିଁ ନା ଏଇଟା ଆମେ କରୁଛୁ ଆଜ୍ଞା ତାଙ୍କୁ ଫାଷ୍ଟ ଆମେ କୁହାକୁହି କଲୁ ରୋଡ଼ ଟିକେ କରିବା ପାଇଁ ପାଣି ଫାଣି ହେଉଛି ଭଲ ମନ୍ଦ ହେଉଛି ସେ ବି କହିଲେ ହଁ ଆମେ କରିବୁ ଏମିତି କରି ମନା ଯେତେବେଳେ କଲେ ଶୁଣିଲେନି କିଛି ଆମ କଥା ତାପରେ ଆମେ ବାଧ୍ୟ ହେଇକି ନିଜେ ନିଜେ ଆଦାୟ କରିକି ସବୁ ପଇସା ପତ୍ର ଆମେ ନିଜେ ଏଇ ପାଚିଟା କରିଛୁ ଏଇଠି ଆମେ ଆଜ୍ଞା 30-35 ଘର ପାଖାପାଖି ରହୁଛୁ ଆଉ ଲୋକ 100 ଉପରେ ହେଇଯିବେ ଆଜ୍ଞା ଏହି ଅଞ୍ଚଳରେ କେବେ ପଡ଼ିବ ପ୍ରଶାସନର ନଜର ଏବଂ କେବେ ହେବ ଏହାର ସମାଧାନ ତାହା ଦେଖିବାକୁ ବାକି ରହିଲା ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।